ହ୍ୟାଲୋ, ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। Welcome to my new channel, ଟିକେ ଗପିବା ଟିକେ ଖାଇବା। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବା ସଜନା ଶାଗ ଭଜା। ଶାଗ ଭାଜିବାକୁ ମୁଁ ନେଇଯାଇଛି ପଞ୍ଚ ଫୁଟଣ, କ୍ଷୀର, ଶୁଖିଲା ଲଙ୍କା, କଟା କଞ୍ଚା ଲଙ୍କା, କିଛି ଭିଜା ମୁଗ, ରସୁଣ ସାଙ୍ଗକୁ ନଡ଼ିଆ। ଏବେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ପକାଇଦେବା ଅଳ୍ପ କିଛି ତେଲ। ତେଲ ଗରମ ହେଲା ମାନେ ସେଥିରେ ଦେବା ସଜନା ଶାଗ, ରଖିଥିବା ମୁଗ ଆଉ ନଡ଼ିଆ। ଏସବୁକୁ ଭଲ ଭାବେ ଗୋଳେଇ ନେଇ କିଛି ସମୟ ସିଝିବାକୁ ଦେବା। ଆରେ ଆରେ, କ୍ଷୀର ପକାଇବାକୁ ବିଲକୁଲ ଭୁଲିଯିବେନି। ଏଥିରେ ଟିକେ କଞ୍ଚା କ୍ଷୀର ଆଡ଼୍ କରିନେବେ। ତାପରେ କଭର୍ କରିକି ସିଝିବାକୁ ଦେବେ। ଆମେ ଓଡ଼ିଆ ଭାରି ବଢ଼ିଆ। ପଖାଳ ସାଙ୍ଗକୁ ଶାଗ ଭଜା ହେଲେ ତ କଥା ସରିଲା। ଆଉ ଛୋଟଠୁ ବଡ଼, ପିଲାଠୁ ବୁଢ଼ା, ସମସ୍ତଙ୍କୁ ପଖାଳ ଭାରି ପସନ୍ଦ। ମୋତେ ତ ପଖାଳ ସାଙ୍ଗରେ ଶାଗ ଭଜା ହେଲେ ଆଉ କିଛି ଦରକାର ନାହିଁ। ଏମାନଙ୍କ ସାଙ୍ଗେ କଥା ହଉ ହଉ ମୋ ଶାଗ ସିଝିଗଲାଣି। ଏବେ କଡ଼େଇ ବସେଇକି ସେଥିରେ ଲଙ୍କା, ଶୁଖିଲା ଲଙ୍କା ଦେଇଦେବା। ପାଞ୍ଚ ଫୁଟଣ ପକାଇକି ଅଳ୍ପ ସମୟ ଭାଜି ନେବା। ଭଲ ଭାବେ ଭାଜି ହେଇଗଲେ ଆମେ ଏଥିରେ ଆଡ଼୍ କରିନେବା ଛେଚିକି ରଖିଥିବା ରସୁଣ। ଏବେ ରସୁଣକୁ ଆମେ ଭଲ ଭାବେ ଭାଜିବା। ଆପଣମାନେ ଜାଣିଛନ୍ତି ସଜନା ଶାଗର କେତେ ଭଲ ଗୁଣ ଅଛି? ସଜନା ଶାଗରେ ଭିଟାମିନ୍ ଏ, ସି ଆଉ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥାଏ। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ଏହା ସାହାଯ୍ୟ କରେ। ଆପଣମାନଙ୍କ ସାଙ୍ଗେ କଥା ହଉ ଶାଗ କେତେବେଳେ ଭଜା ସରିଗଲା, ଜଣା ବି ପଡ଼ିଲାନି। ଶାଗ ଭଜା ତ ସରିଲା, ତାହେଲେ ଆଉ ଡେରି କାହିଁକି? ଆସନ୍ତୁ, ମିଶିକି ପଖାଳ ଆଉ ଶାଗ ଭଜା ଏନ୍ଜୟ କରିବା। ଆପଣମାନଙ୍କୁ ଯଦି ମୋ କଥା ଆଉ ମୋ ରୋଷେଇ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।